ଜୟ ଜଗନ୍ନାଥ। ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ବିଷୟୀ ଭାଲୁ ଆକ୍ରମଣରେ ଆହ୍ଲାପାଣି ଗ୍ରାମର ଜଣେ ବୃଦ୍ଧ ଗୁରୁତର, ରାଇରଙ୍ଗପୁର ମେଡ଼ିକାଲରେ ଭର୍ତ୍ତି। ଆହ୍ଲାପାଣି ଗ୍ରାମର ଜନୈକ ବୃଦ୍ଧ ଛେଳି ଚରାଇବା ପାଇଁ ଯାଇଥିବା ବେଳେ ଏକ ବଣୁଆ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ସେଠାରେ ଚିକିତ୍ସିତ ହେଉଛନ୍ତି। ବୃଦ୍ଧ ଜଣକ ହେଉଛନ୍ତି ଆହ୍ଲାପାଣି ଗ୍ରାମର 60 ବର୍ଷୀୟ ବୃଦ୍ଧ ଦଶରଥ କଲ୍ହ ବୋଲି ଜଣାପଡ଼ିଛି। ଖୁଣ୍ଟା ଭଳାଗଡ଼ିଆ ତିନିଦିନିଆ ଶିମିଳିପାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ଉତ୍ସବ ଅନୁଷ୍ଠିତ। ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିଥିଲା। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ସୁଦାମ ମାରାଣ୍ଡି, ବାରିପଦା ବିଧାୟକ ପ୍ରକାଶ ସୋରେନ, ପୂର୍ବତନ ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିଲେ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଭୋପାଳ, ଛତିଶଗଡ଼ ପ୍ରଭୃତି ପ୍ରଦେଶର ଟିମ୍ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ଜଟାପାଣି ଗାଁଠାରେ ଭାଲୁ ଆକ୍ରମଣରେ 4 ଜଣ ଗୁରୁତର। ବହଳଦା ରେଞ୍ଜ ଜାମଦା ଅଞ୍ଚଳରେ ଭାଲୁ ଆତଙ୍କ ଦେଖାଦେଇଛି। ଆଜି ସକାଳ ସମୟରେ ଭାଲୁ ଆକ୍ରମଣ ମୋଟ 4 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତର 4 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ଅଛନ୍ତି। ଆହତ 4 ଜଣ ହେଲେ ଜଟାପାଣି ଗାଁର ବଲାଇ ହେମ୍ବ୍ରମ, ଦଶରଥ ମୁଦୁଆ ଓ ଶାଗଯୋଡ଼ି ଗାଁର ଦମ୍ପତି ଦର୍ଗା ବିରୁଆ ଓ ସମ୍ବାରୀ ବିରୁଆ। ସେଥିମଧ୍ୟରୁ ଦର୍ଗା ବିରୁଆଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଚିକିତ୍ସିତ ମହିଳାଙ୍କ ମୃତ୍ୟୁ ଅପମୃତ୍ୟୁ ମାମଲା ରୁଜୁ କଲା ବାରିପଦା ଟାଉନ୍ ଥାନା ପୋଲିସ। ଏହି ଘଟଣାରେ 137/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଉକ୍ତ ମହିଳାଙ୍କୁ ବିଷୟରୁ ବାରିପଦା ସ୍ଥାନାନ୍ତର କରାଯାଇଥିଲା। ତା'ର ପରିଚୟ ମିଳିପାରିନଥିବା ବେଳେ ତା'ର ମୃତଦେହ ଚିହ୍ନଟ ନିମନ୍ତେ ହସ୍ପିଟାଲରେ ସଂରକ୍ଷିତ ରଖାଯାଇଛି। ବାରିପଦା ଶାଗଣା ବସାରେ ବାଇକ୍ ଦୁର୍ଘଟଣାରେ ମହିଳା ଗୁରୁତର। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ଏକ ବାଇକ୍ ପଥଚାରୀ ମହିଳାଙ୍କୁ ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହୋଇ ରାସ୍ତାକଡ଼ରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ ଏବଂ ସେଠାରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି। ଶୁଳିଆପଦା ବ୍ଲକ ପରିସରରେ ଅନୁଷ୍ଠାନିତ ହେଉଥିବା ମାଣ୍ଡିଆ ଦିବସ ଓ ଖାଦ୍ୟମେଳା ଉଦଯାପିତ। ଏହି ବ୍ଲକରେ ମାଣ୍ଡିଆ ଚାଷର ପ୍ରସାର ଓ ସଚେତନତା ଉଦ୍ଦେଶ୍ୟରେ ଏହି ମାଣ୍ଡିଆ ଦିବସ ଓ ଖାଦ୍ୟମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମାଣ୍ଡିଆ ଚାଷର ପ୍ରସ୍ତୁତ 30 ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଚଳିତ ବର୍ଷ 14ଟି ପଞ୍ଚାୟତରେ 123 ହେକ୍ଟରରେ ଚାଷ ଜମି କରାଯାଇଥିଲା। ଏହା ଏକ ଅତ୍ୟନ୍ତ ଲାଭଦାୟକ ଫସଲ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ମାଣ୍ଡିଆ ଚାଷଠାରୁ ଅମଳ ପର୍ଯ୍ୟନ୍ତ ଏବଂ ତା'ର ବିକ୍ରିବଟା ସବୁ ଦାୟିତ୍ୱ ସରକାର ବହନ କରିଥିବାରୁ ଏହା ଏକ ଲାଭଦାୟକ ଫସଲ ଭାବେ ପରିଗଣିତ ହୋଇଛି। କରଞ୍ଜିଆ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟରେ ଜାତୀୟ ପ୍ରେସ୍ ଦିବସ ପାଳିତ, ଯୋଗ ଦେଲେ ଉପଜିଲ୍ଲାପାଳ। ଏହି କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ଯୋଗ ଦେଇଥିବା ବେଳେ ସହକାରୀ ଜିଲ୍ଲାପାଳ ପ୍ରଜ୍ଞାନନ୍ଦ ଗିରି, ବିଡ଼ିଓ ହୃଦାନନ୍ଦ ଓଢ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାଷ୍ଟ୍ର ନିର୍ମାଣରେ ପ୍ରେସ୍ର ଭୂମିକା ବିଷୟରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ସାମ୍ବାଦିକମାନେ ଯୋଗ ଦେଇ ନିଜ ନିଜର ମତ ବକ୍ତବ୍ୟ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବର ସମ୍ପାଦକ କର୍ଣ୍ଣାର୍ଜୁନ ସାହା ପରିଚାଳନା କରିଥିଲେ। ଝାରପୋଖରିଆ ବେଲା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ସୋନା ରାଉତ ନାମକ ଜଣେ ବ୍ୟକ୍ତି ବହଡ଼ାଗଡ଼ାରୁ ଘରକୁ ଫେରୁଥିବା ସମୟରେ ବେଲା ଛକ ନିକଟରେ ପଛପଟୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସେ ଗୁରୁତର ହୋଇ ରାସ୍ତାକଡ଼ରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସହଯୋଗରେ ତାଙ୍କୁ ଡାକ୍ତରଖାନାକୁ ନେଇ ପଠାଇଥିଲେ। ଭଞ୍ଜପୁର ରେଳ ଷ୍ଟେସନରେ ଟ୍ରେନ୍ କଟି ଯୁବକ ମୃତ। ସୂଚନା ମୁତାବକ, ଭୁବନେଶ୍ୱର ବାରିପଦା ସୁପରଫାଷ୍ଟ ଏକ୍ସପ୍ରେସ୍ ରାତି 10ଟା ସମୟରେ ଭଞ୍ଜପୁର ରେଳ ଷ୍ଟେସନରେ ପହଞ୍ଚିଥିଲା। ସେହି ସମୟରେ ଜଣେ ଯୁବକଙ୍କୁ ଧକ୍କା ଦେବା ଫଳରେ ସେ ଟ୍ରେନ୍ ଲାଇନ୍ରେ ପଡ଼ିଯାଇଥିଲେ। ଏଥିରେ ତାଙ୍କର ଗୋଡ଼ କଟିବା ସହ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ମୃତ ଯୁବକ ସ୍ଥାନୀୟ ଭଞ୍ଜପୁର ଅଞ୍ଚଳର ପ୍ରଭାତ ବେହେରା ବୋଲି ଜଣାପଡ଼ିଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲୁ ରହିଛି। କୃଷ୍ଣଚନ୍ଦ୍ରପୁର ଚର୍ଚ୍ଚ ଛକରେ ବାଇକ୍କୁ ଧକ୍କା ଦେଲା ତେଲ ଟ୍ୟାଙ୍କର, ବାଇକ୍ ଆରୋହୀ ଗୁରୁତର। ସୂଚନା ଅନୁଯାୟୀ, ଗୁରୁତର ବାଇକ୍ ଚାଳକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ହରିପୁର ଗ୍ରାମର ଶେଖ୍ ନେସିନଙ୍କ 35 ବର୍ଷୀୟ ପୁଅ ଶେଖ୍ ଇମ୍ରାନ। ଇମ୍ରାନ ଏକ ମୋଟରସାଇକେଲରେ OT 01 AL 2658 Balasore ଅଭିମୁଖେ ଯାଉଥିବା ବେଳେ ଏକ ତେଲ ଟ୍ୟାଙ୍କର ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ମୋଟରସାଇକେଲଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଇମ୍ରାନ ଗଭୀର ଆଘାତ ପାଇଥିଲେ। ତାଙ୍କୁ ପ୍ରଥମେ କେସିପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଏବଂ ପରେ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଜଟାପାଣି ଗାଁଠାରେ ଭାଲୁ ଆକ୍ରମଣ ଘଟଣା। କ୍ଷତିପୂରଣ ଦାବିରେ ଜାମଦା ସେକ୍ସନ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଗତକାଲି 8ଟା ସମୟରେ ଭାଲୁ ଆକ୍ରମଣରେ 4 ଜଣ ଶିକାର ହୋଇଥିଲେ। ଘଟଣାସ୍ଥଳକୁ ବନ ବିଭାଗର କର୍ମଚାରୀ କେହି ଆସିନଥିଲେ। ଏହାଦ୍ୱାରା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଦିନ 2ଟା ସମୟରେ ଗ୍ରାମବାସୀମାନେ ଜାମଦା ସେକ୍ସନ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଆଜି ଡିଏଫ୍ଓ ଘଟଣାସ୍ଥଳ ପରିଦର୍ଶନ କରିବେ ବୋଲି ଜଣାପଡ଼ିଛି। ଡାମଡ଼ିଆ କଲୋନୀ ସାହି ଗ୍ରାମର କେନାଲରେ ମାଛ ଧରୁଥିବା ବେଳେ ଯୁବକ ଗୁରୁତର, ମେଡ଼ିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, ଡାମଡ଼ିଆ କେନାଲ ସାହି ଗ୍ରାମର ପତା ନାୟକଙ୍କର 18 ବର୍ଷର ପୁଅ ଅଜିତ ନାୟକ ଗ୍ରାମ ନିକଟସ୍ଥ କେନାଲରେ ପଶି ରାତ୍ର ସମୟରେ ମାଛ ଧରୁଥିବା ସମୟରେ କୌଣସି କାରଣରୁ କେନାଲରେ ପଡ଼ିଯାଇ ଆହତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଉଦଳା ମେଡ଼ିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଘଟଣାସ୍ଥଳରେ ଅଜିତଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଜାଣିବାକୁ ମିଳିଛି। ବାଙ୍କିଡିହି ଗ୍ରାମରେ ପଡ଼ୋଶୀଙ୍କ ଆକ୍ରମଣରେ ଜଣେ ଦମ୍ପତି ଗୁରୁତର। ସୂଚନା ମୁତାବକ, ପାରିବାରିକ ବିବାଦରେ ପଡ଼ିଶା ଲୋକମାନେ ସଂଘବଦ୍ଧ ଆକ୍ରମଣ କରିବା ଦ୍ୱାରା ଆହତ ଡମନ ମାଝୀ ଓ ତାଙ୍କର ସ୍ତ୍ରୀ ରାଇମଣି ମାଝୀଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଇଥିଲା। ଏବେ ସେମାନେ ରାଇରଙ୍ଗପୁରରେ ଚିକିତ୍ସାଧୀନ ଅଛନ୍ତି। ମୋରଡ଼ା ଚିତ୍ରଡ଼ାଠାରେ ଗାଡ଼ି ମଟର ଯାଞ୍ଚ, 3 ଜଣ ମଦୁଆ ଗାଡ଼ି ଚାଳକ ଗିରଫ ସହିତ ଗାଡ଼ି ଜବତ। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ମୋରଡ଼ା ଥାନା ଅଞ୍ଚଳର 2 ଜଣ ଥିବା ବେଳେ ରାସଗୋବିନ୍ଦପୁର ଅଞ୍ଚଳର ଜଣେ ଅଛନ୍ତି ବୋଲି ଥାନା ପକ୍ଷରୁ ଜଣାପଡ଼ିଛି। ବିଶୋଇ ଖଡ଼ମେଡ଼ା ନିକଟରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ବାଇକ୍, ଜଣେ ଆହତ। ଆହତ ହୋଇଥିବା ଲୋକଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା କରି ଛାଡ଼ି ଦେଇଥିଲେ। ଏଥିରେ କାହାରି ପରିଚୟ ମିଳିନଥିବା ଜଣାପଡ଼ିଛି। ଉଦଳା ମଦନାପାଳ ନିକଟରେ ବାଇକ୍ ଦୁର୍ଘଟଣା, ବାଇକ୍ ଆରୋହୀ ଗୁରୁତର। ସୂଚନା ମୁତାବକ, ପ୍ରଥମାଷ୍ଟମୀ ଥିବାରୁ ଉଦଳା ଥାନା ଅଧୀନ ରାଢ଼ ଗ୍ରାମର ସଞ୍ଜୟ ମଲ୍ଲିକଙ୍କର 38 ବର୍ଷୀୟ ପୁଅ ସୋମନାଥ ମଲ୍ଲିକ ଶରତ ଥାନା ଅଧୀନ ଦୋଳିପଡ଼ା ଗ୍ରାମର ନିଜ ସମ୍ପର୍କୀୟ ଘରକୁ ଯାଇ ରାତ୍ର ସମୟରେ ଘରକୁ ଫେରୁଥିବା ସମୟରେ ମଦନାପାଳ ଛକ ନିକଟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ବିଲ ଭିତରେ ପଶିଯାଇଥିଲେ। ଏଥିରେ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ତାଙ୍କୁ ଦମକଳ ବାହିନୀ କର୍ମଚାରୀମାନଙ୍କ ସହାୟତାରେ ଉଦଳା ମେଡ଼ିକାଲରେ ଭର୍ତ୍ତି କରି ଚିକିତ୍ସିତ କରାଯାଇଥିଲା। ଯୁବକ ଜଣକ ନିଶାସକ୍ତ ଥିବା କାର୍ଯ୍ୟରତ ଡାକ୍ତର କହିଛନ୍ତି। ବେତନଟୀ ସଠିଲ ସ୍କୁଲରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଜରୁରୀ ବୈଠକ ଅନୁଷ୍ଠିତ। ଏହି ଜରୁରୀ ବୈଠକରେ ବେତନଟୀ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ସମେତ ବିଭିନ୍ନ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ତେବେ ରାଜ୍ୟର ଅନ୍ୟାନ୍ୟ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ନିୟମିତ ପୂର୍ବକ 6 ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରାଯିବା ଭଳି ପ୍ରାଥମିକ ଶିକ୍ଷକମାନଙ୍କୁ ମଧ୍ୟ ସେଥିରେ ଅଂଶଗ୍ରହଣ କରାଯିବାକୁ ନେଇ ଆଲୋଚନା କରାଯାଇଥିଲା। ସେଭଳି ପୁରୁଣା ପେନ୍ସନ୍ ଲାଗୁ ନେଇ ମଧ୍ୟ ଦାବି କରାଯାଇଥିଲା। ଏନେଇ ଆସନ୍ତା 19 ତାରିଖରେ ପଦଯାତ୍ରାରେ ବାହାରି ବେତନଟୀ ସହର ପରିକ୍ରମା କରି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦେବା ନେଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ବେତନଟୀ ଆଉଟସୋର୍ସିଂ ନିଯୁକ୍ତି ଉଚ୍ଛେଦ ପାଇଁ ରେଞ୍ଜ ଅଫିସ ସାମ୍ନାରେ କଳା ବ୍ୟାଚ୍ ପିନ୍ଧିଲେ ପାରାବନ କର୍ମଚାରୀ ଓ ହାତୀ ସ୍କ୍ୱାଡ୍। ସୂଚନା ମୁତାବକ, ବେତନଟୀ ରେଞ୍ଜ କାର୍ଯ୍ୟାଳୟ ଅଧୀନ ବୈଶିଙ୍ଗା, କେଶୀପୁର, ବଡ଼ାମପୁର ଅଧୀନରେ ପାରାବନ କର୍ମଚାରୀ ଏବଂ ଏଲିଫେଣ୍ଟ ସ୍କ୍ୱାଡ୍ କର୍ମଚାରୀମାନେ ବର୍ଷ ବର୍ଷ ଧରି କାମ କରି ଆସୁଛନ୍ତି। ନିକଟରେ ରାଜ୍ୟ ସରକାର ଠିକା ନିଯୁକ୍ତି ଉଚ୍ଛେଦ କରି ସ୍ଥାୟୀ କରିଥିବା ବେଳେ ଆଉଟସୋର୍ସିଂ ବ୍ୟବସ୍ଥାର ଚାକିରି କରି ସେହି ସମାନ କାମ କରୁଥିଲେ ମଧ୍ୟ ଏ ବାବଦରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଏଥିପାଇଁ ଏହି କର୍ମଚାରୀମାନେ ଚଳିତ ମାସ 14 ତାରିଖ ଠାରୁ 19 ତାରିଖ ମଧ୍ୟରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଥିବା ଦେଖିବାକୁ ମିଳିଛି। ବାଦାମପାହାଡ଼ ମହିଷାନେଦା ଗାଁରେ ପାରିବାରିକ ବିବାଦରେ କୀଟନାଶକ ଖାଇ ଯୁବତୀ ଗୁରୁତର। ସୂଚନା ମୁତାବକ, ଉକ୍ତ ଗ୍ରାମର ସୁକୁମତୀ ମୁର୍ମୁ ପାରିବାରିକ ବିବାଦରେ ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସିତ କରାଇଥିଲେ। ବର୍ତ୍ତମାନ ସେଠାରେ ଚିକିତ୍ସାଧୀନ ଅଛନ୍ତି। ଗୋରୁମହିଷାଣୀ ଜାମବଳି ଗାଁଠାରେ ନିଆଁରେ ପୋଡ଼ି ହୋଇ ବ୍ୟକ୍ତି ଗୁରୁତର, ମେଡ଼ିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, ଜାମବଳି ଗାଁରେ ଗୁନିଆ ସେଠି ନିଆଁ ପୁଇଁ ହେଉଥିବା ସମୟରେ ତାଙ୍କ ପିନ୍ଧା ଲୁଗାରେ ନିଆଁ ଲାଗିଯାଇଥିବାରୁ ସେ ପୋଡ଼ିଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ବ୍ୟକ୍ତି ଏବେ ଚିକିତ୍ସିତ ହେଉଥିବା ଜାଣିବାକୁ ମିଳିଛି। ରାଇରଙ୍ଗପୁର ଉପଜିଲ୍ଲାପାଳ ସଭାଗୃହରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ସରୋଜ କୁମାର ଦାସ ଯୋଗ ଦେଇଥିଲେ। ଏହି ଜାତୀୟ ପ୍ରେସ୍ ଦିବସ କାର୍ଯ୍ୟକ୍ରମରେ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଉପଖଣ୍ଡସ୍ତରୀୟ ସମସ୍ତ ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆର ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ରରୁଆଁ ଖୁଣ୍ଟପଡ଼ା ଗାଁଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ ବିଧାୟକ। ଫୁଟବଲ ଖେଳ ଦେଖିବାକୁ ବିଭିନ୍ନ ସ୍ଥାନର ଲୋକମାନଙ୍କର ସୁଅ ଛୁଟିଥିଲା। ଏଥିରେ ଯୋଗ ଦେଇଥିଲେ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ। ଗ୍ରାମାଞ୍ଚଳରେ ଏଭଳି ଖେଳ ହୋଇଥିବାରୁ କମିଟିକୁ ଧନ୍ୟବାଦ ଅର୍ପଣ କରିଥିଲେ ବିଧାୟକ ଗଣେଶ ରାମ ଖୁଣ୍ଟିଆ। ଯୁଗଳ ଛକରେ ରାସ୍ତା ଉପରେ ଶୋଇଥିବା ଷଣ୍ଢକୁ ଧକ୍କା ଦେଲା ବାଇକ୍। 2 ଜଣ ଯୁବକ ଓ ଜଣେ ଯୁବତୀ ଗୁରୁତର। ସୂଚନା ମୁତାବକ, ବୁଧବାର ବିଳମ୍ବିତ ରାତିରେ ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଅଞ୍ଚଳର ଜଣେ ଯୁବତୀ, ବେତନଟୀ ଥାନା ଅଧୀନ ଛଚନାପଦା ଅଞ୍ଚଳର 2 ଜଣ ଯୁବକ ଗୋଟିଏ ମୋଟରସାଇକେଲରେ ବେତନଟୀ ଅଭିମୁଖେ ଆସୁଥିବା ସମୟରେ ଅନ୍ଧାରରେ ଜାଣି ନପାରି ଶୋଇଥିବା ଷଣ୍ଢକୁ ଧକ୍କା ଦେଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ଜନୈକ ମହିଳା ନିଜ କାରରେ ଆଣି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଜାତୀୟ ସ୍ତରୀୟ ଫରେଷ୍ଟରଙ୍କ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଶିମିଳିପାଳରେ କ୍ଷେତ୍ର ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ଏହି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡେପୁଟି ଡାଇରେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ରାଇରଙ୍ଗପୁର ଅଜଣା ମହିଳାଙ୍କ ମୃତ୍ୟୁ ପରେ ଶବ ସତ୍କାର କଲେ ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷ। ବିଗତ କିଛିଦିନ ପୂର୍ବରୁ ବଡ଼ଦୁନ୍ଦୁ ଗ୍ରାମର କିଛି ଯୁବକ ଜଣେ ଅଜଣା ମହିଳାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଦୀର୍ଘ 72 ଘଣ୍ଟା ମୃତଦେହ ଶବଗୃହରେ ରଖାଯାଇଥିଲା। ଗତକାଲି 3ଟା ସମୟରେ ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷ ଅଜଣା ମୃତ ମହିଳାଙ୍କର ଶବକୁ ସଂସ୍କାର କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ମହୁଲିଆ ଥାନା ଅଧୀନ 53 ନମ୍ବର ଜାତୀୟ ରାଜପଥ ଘୁଳଘୁଳିଆ ନିକଟରେ ଭୁବନେଶ୍ୱରରୁ ଝାଡ଼ଖଣ୍ଡ 40 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ସାଗର ନାମକ ଏକ ଘରୋଇ ବସ୍ ବାଗଦଫା ନିକଟରେ ଭାରସାମ୍ୟ ହରାଇ ଏକ ଗଛକୁ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଫଳରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 8 ଜଣ ଆହତ ହୋଇଥିଲେ ମଧ୍ୟ ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆହତ ବ୍ୟକ୍ତିମାନଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ମହୁଲିଆ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି।